ଚାଲନ୍ତୁ, ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବା। ମୁଁ ଗିନାଏ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭେଦେଇ ଦେଇଥିଲି। ତାକୁ ଧୋଇ ଧାଇ ବି ପରିଷ୍କାର କରି ନେଇ ଆସିଛି। ଗିନାଏ ଚାଉଳରେ ଗିନାଏ ନଡ଼ିଆ କୋରା ପକାଇ ବାଟିବା। କିନ୍ତୁ ଆଣ ପ୍ରସ୍ତୁତ ହୋଇଯାଇଛି। ଆଣକୁ ଏଇଭଳି ଭାବରେ ପାଣିଆ କରି ବାଟିବେ, ନହେଲେ ପିଠା ଭଲ ହେବ ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ, ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଗ୍ୟାସରେ କରେଇ ବସେ କରେଇ ତାତିଗଲା ପରେ 3-4 ଚାମଚ ତେଲ ପକାଇବା। ତେଲ ଟିକେ ତାତିଗଲେ ଜିରା ପକାଇ ଭଲ ଭାବରେ ଫୁଟାଇ ଦେବା। ଜିରା ଫୁଟିଗଲେ କଟା ହେଇଥିବା ଅଦାକୁ ପକାଇବା। ଟିକେ ଭାଜି ଦେଇ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ଗୋଟେ ଟମାଟରକୁ ପକାଇ ଭାଜିଦେବା। ଟମାଟର ଭାଜି ହେଇଗଲା ପରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ ପକାଇ ଟିକେ କଷିଦେବା। କଷି ହେଇଗଲା ପରେ ଗରମ ମସଲା ପକାଇ, ଅଳ୍ପ କିଛି ଭଜା ବାଦାମ ପକାଇ ଟିକେ କଷିନେବା। ଏବେ ଆଳୁକୁ ଭଲ ଭାବରେ ନ ଚକଟେଇ ଖଣ୍ଡ ଖଣ୍ଡ କରି ପକାଇବା। ଭଲ ଭାବରେ ଚକଟିବେନି, ଏଇଭଳି ଖଣ୍ଡ ଖଣ୍ଡ କରି ପକାଇବେ। ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଘଣ୍ଟା ହେଇଗଲାଣି। ଏଇପରି ଭାବରେ ପୁର ପ୍ରସ୍ତୁତ କରିବେ। ଉପରେ କିଛି କଟା ଧନିଆ ପକାଇବେ। ଚାଲନ୍ତୁ, ପିଠା ତିଆରି କରିବା। ଗ୍ୟାସ୍ ଉପରେ ତାୱା ବସାଇ ତାୱା ତାତିଗଲା ପରେ ଭଲ ଭାବରେ ତେଲ ମାରିବେ। ତେଲ ମାରି ମୁଁ ଦୁବକୁ ଏଇଭଳି ଭାବରେ ବାନ୍ଧି ଦେଇଛି। ଆପଣ ଏଇ ଆଣକୁ ନେଇ ଏଇଭଳି ଭାବରେ ଦେବେ। ଆଣକୁ ସମାନ ଭାବରେ ଦେବେ, କେଉଁଠି ପତଳା ମୋଟା କରିବେନି, ନହେଲେ ପିଠା ନ ଉଠିଲା ବେଳେ ଆପଣଙ୍କୁ ଅସୁବିଧା ହେବ। ଏମିତି ଛକି ଦେଲା ଭଳିଆ କରି କରିବେ, କାରଣ ପୁର ଦେଲା ବେଳକୁ ଆପଣଙ୍କୁ ସୁବିଧା ହେବ। ପିଠା ଦେଖିବେ ଯେମିତି ଟିକେ ହେଇ ଆସିଲାଣି ପିଠା ହେରିକାରେ, ତାହେଲେ ମଝିରେ ଯେଉଁ ଆଳୁ ପୁର କରିକି ରଖିଥିଲେ, ତାକୁ ଦେଇଦେବା। ଆଳୁ ପୁର ଦେଇ ସାରିଲା ପରେ ଚାରିକଡ଼କୁ ଭାଙ୍ଗିଦେବା। ଏଇଭଳି ଭାବରେ ଭାଙ୍ଗିବେ ଧୀରେ ଧୀରେ, ନହେଲେ ପିଠା ଭାଙ୍ଗିଯିବ। ପିଠା ହେଇଗଲାଣି। ପିଠା ଏବେ ହେଇଗଲା ଆମର ତିଆରି। ଚାଲନ୍ତୁ, ଛୁଞ୍ଚି ପତ୍ର ପିଠା ଖାଇବା ମଜା ନେବା। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।